ଆଜି ନବରଙ୍ଗପୁର ଜିଲ୍ଲା ସହରରୁ ପ୍ରାୟ 3 କିଲୋମିଟର ଦୂରରେ ଏକ ଘରୋଇ ବସ୍ ଲଭସୋର ନାମକ ବସ୍ରେ ନବରଙ୍ଗପୁରରୁ ଜୟପୁର ଅଭିମୁଖେ ଯାଉଥିବା ରାସ୍ତାରେ ଥିବା ଏକ ପେଟ୍ରୋଲ ପମ୍ପ ନିକଟରେ ଗୋଟିଏ ବସ୍ରେ କିଛି ଝିଅ ଚାଲାଣ ହେଉଥିବାର ଜଣାପଡ଼ିଥିଲା। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲାର ଡାବୁଙ୍ଗା ବ୍ଲକ ଅନ୍ତର୍ଗତ ନନ୍ଦପୁରା ଗ୍ରାମର ପ୍ରବୀଣ ସୁନା ନାମକ ଯୁବକ ଜିଲ୍ଲାର ସମସ୍ତ ବ୍ଲକରୁ ପାଠ ପଢୁଥିବା ଛୋଟ ଛୋଟ ଝିଅମାନଙ୍କୁ ରୋଜଗାରର ପ୍ରଲୋଭନ ଦେଖାଇ ଅନ୍ୟ ରାଜ୍ୟକୁ ସିଲାଇ ଶିଖାଇବା ନିମନ୍ତେ ପଠାଉଥିବାର ଜଣାପଡ଼ିଥିଲା। ସେ ଉମରକୋଟ, ଡାବୁଗାଁ, ତେନ୍ତୁଲିଖୁଣ୍ଟି, ପାପଡ଼ାହାଣ୍ଡି ବ୍ଲକରୁ ପ୍ରାୟ 45ରୁ 50 ଜଣ ଝିଅମାନଙ୍କୁ ଲବସୋର ନାମକ ବସ୍ ଯୋଗେ ନବରଙ୍ଗପୁରରୁ ତ୍ରିପୁରା ଅଭିମୁଖେ ପଠାଉଥିବା ବେଳେ ନବରଙ୍ଗପୁର ଜିଲ୍ଲାର କିଛି ସାମ୍ବାଦିକମାନେ ବସ୍ଟିକୁ ଅଟକାଇଥିଲେ। ସଠିକ୍ ତଥ୍ୟ ଜାଣିବା ପାଇଁ ଏଏଲଓ ଗୋପାଳ କୃଷ୍ଣ ମଙ୍ଗରାଜକୁ ସେମାନେ ପଚାରିଥିଲେ। ଝିଅମାନଙ୍କର ଆଧାର କାର୍ଡ ଯାଞ୍ଚ କରିବାରୁ ସେମାନଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ଓ ସେମାନଙ୍କୁ ତାମିଲନାଡୁ ରାଜ୍ୟର ଥରିପୁର ସହରରେ ଥିବା କର୍ପୋଟିକ୍ ଇଣ୍ଡଷ୍ଟ୍ରିରେ ସିଲେଇ ଶିକ୍ଷାକୁ ଯାଉଛନ୍ତି ବୋଲି ଏଏଲଓ ଗୋପାଳ କୃଷ୍ଣ ମଙ୍ଗରାଜ ପ୍ରକାଶ କରିଛନ୍ତି। ଠିକ୍ ସେହିପରି ମନ୍ତବ୍ୟ ପ୍ରବୀଣ ସୁନା ମଧ୍ୟ ଦେଇଛନ୍ତି। କିନ୍ତୁ ବସ୍ଟିକୁ ରାତି 8ଟା 30 ମିନିଟ୍ରେ ଲେବର ଅଫିସ ଝିଅମାନଙ୍କ ସହିତ ଅଟକ ରଖିବା ସହ ସମସ୍ତ କାଗଜପତ୍ରର ଯାଞ୍ଚ କଲା ପରେ ବସ୍କୁ ଛଡ଼ାଯିବ ବୋଲି କୁହାଯାଇଥିଲା। ଏହା ସହ ସମସ୍ତ ଝିଅ ପିଲାଙ୍କୁ ନିଜ ନିଜ ଗାଁକୁ ଏଏଲ୍ ପହଞ୍ଚାଇ ଦିଆଯିବ ବୋଲି କହିଛନ୍ତି। ଆଉ ସାର୍, ଏ ଝିଅ ସବୁ ଯାଉଛନ୍ତି ସାର୍, ମାନେ ବାଧ୍ୟ, ମାନେ କ'ଣ ପରିସ୍ଥିତି ଯାହା ବାଧ୍ୟ କରୁଛି। ତ ମାନେ ପାଠ ପଢ଼ିକି ବି ଆଉ ନବରଙ୍ଗପୁର ଏରିଆରେ କ'ଣ ଚାକିରି ନାହିଁ, କିଛି ନାହିଁ। ଆଉ ପ୍ଲସ୍ ପଏଣ୍ଟ କ'ଣ ହେଉଛି, କୋଭିଡ଼ ଆଜି ଚାଲିଛି, ତ ସେଇ ଯୋଗୁଁ କୁଆଡ଼େ ଯାଇ ବି ପାରୁନାହାନ୍ତି। ମାନେ କିଛି ତ ଜବ୍ ନାହିଁ, ତ ସେଇ ଯୋଗୁଁ ଘରେ ଥିବା ବଦଳରେ ତାଙ୍କେ ବାହାରକୁ କାମ କରିବାକୁ ଯାଉଛନ୍ତି। କିଛି ନାହିଁ। ଆଉ ଦେଖିବାକୁ ଗଲେ ଆମ ନବରଙ୍ଗପୁରରେ ଏମିତି କିଛି ସୁବିଧା ନାହିଁ ସାର୍। ସରକାର ଯେମିତି ସୁବିଧା ଅଲଗା ଅଦର ଷ୍ଟେଟ୍ ଯାହା କରିଛି, ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ସେମିତି କିଛି ସୁବିଧା ନାହିଁ। ତ ବାଧ୍ୟ ହେଇକି ଆମେ ଯାଉଛୁ। ଆମର ଭଉଣୀ ହେବେ ଆଉ ତ ସମ୍ପର୍କୀୟ ହେବେ ନା। ଆମ ଗାଁ ଗହଳିରେ ତ ଆଉ କାମ ଧନ୍ଦା କିଛି ନାହିଁ। ଯାହା ଚାଷବାସ ହେଉଛି, ବର୍ଷକରେ 6 ମାସକୁ ଥରେ, ବର୍ଷକ 6 ମାସ ଥରେ ଧାନ ରୁଆ ହେଲେ ଟିକେ ମାସେ 2 ମାସ କାମ କରିବେ, ତାପରେ ଆଉ କିଛି କାମ ନାହିଁ। ତ ଏବେ କାମ ସରିଗଲା, ତାମିଲନାଡ଼ୁ ଯାଇ କାମ କରିବେ। ଆଉ କି କୌଣସି ସଂସ୍ଥା ନାହିଁ ଯାହାକି ଫ୍ୟାକ୍ଟ୍ରି ଯାଇ କାମ କରିବେ। କୌଣସି କର୍ମ ନିଯୁକ୍ତିର ବ୍ୟବସ୍ଥା ନାହିଁ। ତ ସେଥିପାଇଁ ବାହାରେ ଯାଇକି କାମ କରିବାକୁ ବାଧ୍ୟ ସେମାନେ। ସିଲେଇ ଟ୍ରେନିଂ କରିକି ଯାହା ରୋଜଗାର କରୁଛନ୍ତି, ତାରେ ପରିବାର ଭରଣ ପୋଷଣ ହେଉଛନ୍ତି ତାଙ୍କର।